દેશ સસંગે ભુવન ઐતિહિક બૈઠક આજે ડીજીપી સંમિનીર શેર દિવ પ્રધાનમંત્રી નરેન્દ્ર મોદી સામેલ હવે મોદી ઉપસ્થિત અમને કેન્દ્ર ગૃહમંત્રી અમિત શાહ અને જામર્શદાતા અજિત ડોભાલસ્ત ડીજીઆઈજી ગુરુમંત્ર દેબે પ્રધાનમંત્રીઓ ગૃહમંત્રી ઉપસ્થિત પ્રસ્તુત હોય છે રણનીતિ આગામી વર્ષપ્રાઇ કુ ચાર મુકબિ કેભિગેરે આલોચના કરતકાલી બાર ઘંટા બેચાર વિમર્શ કરાઈ અંતર્જય સીમા ઉપકૂળ સૂરક્ષા સાંગેક ઓ સેબર દમન લાગી પ્રસ્તુત હોય ખસડા તેપરી માઓ દમન ઓનુપ્રવેશકારી રોકવા દિગ્ગર બ્લુપ્રિન્ટ પ્રસ્તુત કરાય ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହଯୋଗୀ ସ୍ନିଗ୍ଧ ଚନ୍ଦନ ଦାସ ମୋ ସହିତ ଲାଇଭ ଉପସ୍ଥିତ ରହୁଛନ୍ତି ସ୍ନିଗ୍ଧ ଚନ୍ଦନ ଆଜି ହେଉଛି ଡିଜି ପି ଆଇଜିପି ମିଟିଂର ଶେଷ ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି କେଉଁଭଳି ଭାବରେ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହା ଏବଂ ଏନ୍ଏସ୍ସି ମୁଖ୍ୟ ଅଜିତ ଡୋଭାଲ ମଧ୍ୟ ମିଟିଂରେ ଉପସ୍ଥିତ ରହିବେ ସେପଟେ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ସେପଟେ ଆତଙ୍କବାଦୀ પન્ન ધમક આજે રહી છે સરક્ષા કેમતી આજીરો કાર્યસૂચી કણ দেখুন আপনার যেভাবে কইলে যেহেতু আজ যে ডিজি সম্মি যেহেতু শেষ দিন অর্থাৎ আজ হচ্ছে তৃতীয় দিন সেই কি বিশেষ করি আমি সুরক্ষা দিগ কথা দেখা গেলে যে সতুরি রু অধিক পুলিশ ফোর্স মুখে দশ সেকশন কেন্দ্রীয় সশস্ত্র বাহিনী মানে নিয়োজিত রয়েছেন তা সহ আপনার দেখুন ব্রুপটপ সুরক্ষা কথা কুহতু কিংবা কনভেনশন হলর পুরা চারিপটক সুরক্ষা বলয় করা ত্রিস্তরীয় সুরক্ষা বলয় ভিতরে পুরা କନଭେନ୍ସନ୍ ହଲ୍କୁ ରଖାଯାଇଛି ଏବଂ ବନ୍ଧୁକଧାରୀ ପୋଲିସ୍ ଫୋର୍ସମାନେ ମୁତୟନ ରହିଛନ୍ତି କମିଶନ ପୁଲିସ୍ କଥା କୁହନ୍ତୁ ଓଡ଼ିଶା ପୁଲିସ୍ କଥା କୁହନ୍ତୁ ସମସ୍ତେ ପୁରା ସୁରକ୍ଷାକୁ ଆଖି ଆଗ ରଖିକି ପୁରା କଡ଼ା ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏପଟେ ଆପଣ ଦେଖନ୍ତୁ ଡିଜି ସମ୍ମିଳନୀ ଅନୁଷ୍ଠିତ ହୋଇସାରିଛି ଦୀର୍ଘ ସମୟ ଧରିକି ପୁରା ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଭାରତର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ମଧ୍ୟ ଯୋଗ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଯୋଗ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ଜାତୀୟ সুরক্ষা পরামর্শদাতা সে যোগদান তবে বিভিন্ন দিগুনে আলোচনা করা যাচ্ছে যেহেতু আজ লাস্ট দিন রয়েছে সেইপি গুরুত্ব বহন করুচি আজটি এবং আজটি অর্থাৎ আপনার জাঁথে গতকাল প্রধানমন্ত্রী নরে মোদী যেভাবে ভাবে বার ঘণ্টা ধরিকি মানস কলে বিচার বিমর্শ চালিল কেউভাবে ভাবে যে সমস্ত রাজ্য ডিজি মানে উপস্থিত রয়েছেন সেত ওয়ান টু ওয়ান আলোচনা হল জাতীয় সুরক্ষা কু বিশেষ করি যাই কাই না দেখুন দেশ ভিতর যে রয়েছেন শত্রু রইছেন দেশ বাহারের যে শত্রু রই সে কমিটি অপরাধিক তত্ত্ব মানুষ কেউভাবে ভাবে নিপাত করা যাইপার সে দিগে গুরুত্ব দিয়ে যাই এবং আপনার দেখুন যেভাবে ভাবে যে যেহেতু সাইবর অপরাধ গোটি চ্যালেঞ্জ সৃষ্টি হয়েছে সেপি সাইবর অপরাধ এবং আর্টিফিষিয়াল ইন্টেলেজে যে অপব্যবহার করা যাচ্ছে তাকে কমিটি রকা যাইপার সেই কি কোণ সব আকশন প্লান প্রস্তুত করা সে ନେଇକି ଅତ୍ୟାଧୁନିକ ଜ୍ଞାନକୌଶଳ କ'ଣ ବ୍ୟବହାର କରାଯାଇପାରିବ ଆଗକୁ କେଉଁଭଳି ଭାବରେ ଏହାକୁ ରୋକାଯାଇପାରିବ ସେ ନେଇକି ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ହୋଇଛି ଏବଂ ଆଉ ଗୋଟିଏ ଦିଗ ଦେଖନ୍ତୁ ଯେ ରହିଛି ଉପକୂଳ ସୁରକ୍ଷା ଅର୍ଥାତ୍ ଉପକୂଳ ସୁରକ୍ଷାକୁ ଏଥି ଏଇଥିପାଇଁକି ଗୁରୁତ୍ୱ ଦିଆଯାଇଛି କାହିଁକିନା ଯେଉଁ ବେଆଇନ ଭାବରେ ଅନୁପ୍ରବେଶକାରୀମାନେ ପ୍ରବେଶ କରୁଛନ୍ତି ଦେଶ ଭିତରକୁ ପରବର୍ତ୍ତୀ ସମୟରେ ଦେଶରେ ରହିକି ହିଁ ସବୁପ୍ରକାର ଷଡ଼ଯନ୍ତ୍ର ରଚନା କରୁଛନ୍ତି ଏବଂ ଦେଶର ସବୁକିଛି ତଥ୍ୟ ଦେଉ ଦେଉଛନ୍ତି ସେଥିପାଇଁକି ଯେ উপকূল সুরক্ষা কু বিশেষ করে গুরুত্ব দিয়া যাই তাহলে নিশা দ্রব্য চালান দেখতে বেশ নিশা দ্রব্য চালান বা এই নিশা দ্রব্য চালানু রোকাবি কোণ কোণ সব আকশন প্লান প্রস্তুত করা সুরক্ষা ব্যবস্থা রহব কেউভাবে ভাবে সমস্ত রাজ্যর ডিজিপি মানে কণ কোন সব প্রস্তুত করছেন কাজ খরচড়া এ দিগার মধ্যে আলোচনা করা তিন দিন ধরিকি প্রথম থার পরে ওশার যেহেতু ডিজি সর্বভারতীয় ডিজিপি সময়নি অনুষ্ঠিত হয়েছে আজ যেহেতু তৃতীয় দিন ଶେଷ ଦିନ ରହିଛି ଆପଣ ଜାଣିଥିବେ ପ୍ରଥମ ଦିନ ଉଦ୍ଘାଟନୀ ଉତ୍ସବରେ ଯେଉଁ ରହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁଭଳି ଅମିତ ଶାହା ମଧ୍ୟ ଯୋଗ ଦେଇଥିଲେ ଏବଂ ଯେଉଁ ଦିଗକୁ ନେଇକି ଆଲୋଚନା କରିଥିଲେ ଅର୍ଥାତ୍ ଆପଣ ଦେଖନ୍ତୁ ଯେତେବେଳେ ସାଧାରଣ ନିର୍ବାଚନ ସମୟରେ କେମିତି ସଫଳ ଭାବରେ ମୁକାବିଲା କରାଗଲା ସେଥି ନେଇକି ସମସ୍ତ ରାଜ୍ୟର ଡିଜିବି ମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ସହିତ ଶୁଭେଚ୍ଛା ମଧ୍ୟ ଦେଇଛନ୍ତି ତା' ସହିତ ଆପଣ ଦେଖନ୍ତୁ ଯେଉଁ ନୂଆ ଅପରାଧିକ ଆଇନ ଲାଗୁ କରାଯାଇଛି ସେ କେମିତି କାର୍ଯ୍ୟକାରୀ ହେବ କେଉଁଭଳି ଭାବରେ ଲୋକମାନେ ସୁଫଳ ରୂପାୟନ ପାଇପାରିବେ ଆଇନ ଜରିଆରେ ଏବଂ ଏହିସବୁ ଦିଗରେ ନେଇକି ବିସ୍ତୃତ ଭାବରେ ଆଲୋଚନା କରାଯାଉଛି ଏ ଯୋଉ ଐତିହାସିକ ବୈଠକ ନିଶ୍ଚିତ ଭାବରେ ବୈଠକ କୁହନ୍ତୁ ଭାରତର ସୁରକ୍ଷା ଭାରତର ଯୋଉ ରହିଛନ୍ତି ଐତିହାସିକ ବୈଠକ ଆଜି ଡିଜି ପି ସମ୍ମିଳନୀର ଶେଷ ଦିନ କିଭଳି ଭାବରେ ଭାରତର ସୀମା ଏବଂ ଆଭ୍ୟନ୍ତରୀଣ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇ ପାରିବ ସେ ଦିଗରେ ମାନସ ମନ୍ଥନ କରାଯାଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବଡ଼ କଥା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ବାର ଘଣ୍ଟାର ସମୀକ୍ଷା କରିବା ଏବଂ କେଉଁଭଳି ସମୀକ୍ଷା କରାଯାଉଛି ଆଗାମୀ ଭାରତର କିଭଳି ସୁରକ୍ଷା ଦୃଷ୍ଟିରୁ ସୁରକ୍ଷିତ କରାଯାଇ ପାରିବ ଇଏ ବଡ଼ ସମ୍ମିଳନୀ ଆତଙ୍କବାଦୀଙ୍କ ମନରେ ଏକ ଛନକା ମଧ୍ୟ ସୃଷ୍ଟି କରିଛି କୁହାଯାଇପାରେ ସ୍ନିଗ୍ଧ ଚନ୍ଦନ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ जदि आपण को आम भिडी भल लगला तेब चेल्क लाइक सेयार और सब्सक्राइब करने को जमा भी बुलां तो नहीं